ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ରସମତଳା ପଞ୍ଚାୟତର ରସମତଳା ଗାଁ ଗ୍ରାମରେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ପିଣ୍ଡାରେ ଆଶ୍ରୟ ନେଇଛନ୍ତି ଜଣେ ରୋଗାକ୍ରାନ୍ତ ବାପା ଏବଂ ତାଙ୍କର ମୁକବଧିର ଝିଅ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଏବଂ ଝିଅଟି, କିନ୍ତୁ କିଛିଦିନ ପୂର୍ବରୁ ସ୍ତ୍ରୀ ସୁନି ସେଠୀ ଆରପାରିକୁ ଚାଲିଯାଇଛନ୍ତି। ଏହାପରେ ଦିନେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ପ୍ରାଣବନ୍ଧୁ ରୋଗାକ୍ରାନ୍ତ ହୋଇ ଅସହାୟ ଭଳି ପରପିଣ୍ଡାରେ ଆଶ୍ରୟ ନେଇଛନ୍ତି। ନା ତାଙ୍କୁ ମିଳୁଛି ଭତ୍ତା, ନା ମିଳୁଛି ସରକାରଙ୍କ ତରଫରୁ କିଛି ବି ସହାୟତା। ବହୁ ଦୁର୍ଦ୍ଦିନରେ କଟୁଛି ପ୍ରାଣବନ୍ଧୁଙ୍କ ଜୀବନ, ସାହା ହେବାକୁ କେହି ବି ନାହାନ୍ତି। ଏହାକୁ ତ ଆମେ ଦେଖିଛୁ, ଦୀର୍ଘ ଦିନ ହେଲା ଏଇଠି ରହୁଥିଲେ, ତାଙ୍କ ସ୍ତ୍ରୀ ବି ଇଏ ବି ତାଙ୍କ ଝିଅ ବି ତାଙ୍କ ଝିଅ ସିଏ ବି ପାରାଲିସିସ୍ ଟାଇପ୍ର ଛୁଆ, ଆଉ ଇଏ ବି ପାରାଲିସିସ୍ରେ ପଡ଼ିଗଲେ, ଆଉ ଚଳିବାରେ ବହୁତ ହିଁ ଅସୁବିଧା ଆମେ ଅନୁଭବ କରୁଛୁ, ଆମେ ଦେଖୁଛୁ। ଖାଇବା ପାଇଁ ଅଭାବ, ପିନ୍ଧିବା ପାଇଁ ଅଭାବ, ଏଇ ରହିବା ପାଇଁ ଯେଉଁଟା ଘର, ଇଏ ଭଡ଼ା ଘର, ଇଏ ବି କେତେବେଳେ ଯଦି ଛାଡ଼ିବା ପାଇଁ କହିବେ ପୁଣି ଭୀଷଣ ଅସୁବିଧା ହେଇଯିବ। ସରକାରଙ୍କୁ ଗୋଟେ ବିନମ୍ର ଅନୁରୋଧ, ଏପରି ନିଃସହାୟ ଲୋକକୁ ଯଦି ସହାୟତା ମିଳନ୍ତା ତାହେଲେ ବହୁତ ଉପକାର ହୁଅନ୍ତା। ଦୁଇ ବର୍ଷ ହେଲାଣି। ଆଉ ଡାକ୍ତରୀ ଚିକିତ୍ସା କେହି କରିଛନ୍ତି? କେହି ବୁଝୁନାହାନ୍ତି? ମୁଁ 8,000 ଟଙ୍କାର ଔଷଧ ଖାଇଛି ମୋର ହାତରେ, ସରକାରକୁ କହିବି ଆଉ ମୋର ହାତରେ ମୋତେ ନେଇଯାଅ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମହାନ୍ତଙ୍କ ବାରଣ୍ଡାରେ ଏକ ପାଲ ଟାଣି ଦୀର୍ଘ ବର୍ଷ ହେବ ରହିଆସୁଛନ୍ତି ପ୍ରାଣବନ୍ଧୁ। ଗ୍ରାମବାସୀ ଏବଂ ସ୍କୁଲର ଶିକ୍ଷୟିତ୍ରୀମାନେ ଯାହା ବି ଖାଇବାକୁ ଦିଅନ୍ତି ସେଥିରେ ସେ ଚଳିଯାଆନ୍ତି। ଏପଟେ ମୁକବଧିର ଝିଅ ମଧ୍ୟ କିଛି ଜାଣିପାରୁନି କି କଥା ମଧ୍ୟ କହିପାରୁନି। ଜଣେ ସମାଜସେବୀଙ୍କୁ ପ୍ରାଣବନ୍ଧୁ ତାଙ୍କ ସମସ୍ୟା ସମ୍ପର୍କରେ କହିଛନ୍ତି, ଆଉ ସମାଜସେବୀ ବିପ୍ଳବ ବ୍ରହ୍ମ ସରକାରଙ୍କୁ ପ୍ରାଣବନ୍ଧୁଙ୍କ ସମସ୍ୟା ବିଷୟରେ ଅବଗତ କରାଇବେ ବୋଲି କହିଛନ୍ତି। ବହୁତ ଦୁଃଖ ଲାଗୁଛି, ଦୀର୍ଘ 2 ବର୍ଷ ହେଲାଣି ଆମେ ଦେଖୁଛୁ ତାଙ୍କର ଏଇ ଅବସ୍ଥା। ତାଙ୍କର ସ୍ତ୍ରୀଙ୍କର ଏବେ ରିସେଣ୍ଟଲି ଦେହାନ୍ତ ହୋଇଛି, ତାଙ୍କ ଝିଅର 13-14 ବର୍ଷର ଝିଅଟି ଅଛି, ସେ ମଧ୍ୟ ସେ କିଛି କହିପାରୁନି କି ଜାଣିପାରୁନି, ସେ ବି ମାନେ ମାନେ ତା'ର ନିତ୍ୟକର୍ମୀ ସେ ନିଜେ କରିପାରୁନି କି ଜାଣିପାରୁନି। ତା ବାପାର ମାନେ ୱାନ୍ ସାଇଡ଼୍ ପାରାଲିସିସ୍ ବି ହୋଇଯାଇଛି। ଏଇ ଅବସ୍ଥାରେ ଆକ୍ଚୁଆଲି ଆମେ ରିକ୍ୱେଷ୍ଟ କରିବୁ ପ୍ରଶାସନକୁ ଯେ ତାଙ୍କର ମାନେ ଜଲ୍ଦିରୁ ଜଲ୍ଦି ଯେତେ ଜଲ୍ଦି ହେବ ତାଙ୍କୁ ତାଙ୍କର ସହାୟତା କିଛି ଦିଆଯାଉ, ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର କିଛି ଅବଗତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତାଙ୍କୁ ମେସେଜ୍ ଦିଆଯାଉ, କିପରି ତାଙ୍କୁ ସହାୟତା ଜଲ୍ଦି ମିଳୁ ଆଉ ତାଙ୍କର ବାପ ଝିଅଙ୍କୁ ତାଙ୍କୁ ଥଇଥାନ କରାଯାଉ। ଅନ୍ୟ ଜଣଙ୍କ ଦ୍ୱାରା ଫୋନ୍ ପାଇଲି ତାଙ୍କର, ସେ ମୋ ସହିତ ଫୋନ୍ରେ କଥା ହେଲେ, ଠିକ୍ସେ କହିବି ପାରୁନାହାନ୍ତି, ଠିକ୍ସେ ବର୍ଣ୍ଣନା କରିପାରୁନାହାନ୍ତି, ତାଙ୍କ ନାଁ ବି ଠିକ୍ସେ କହିପାରୁନାହାନ୍ତି, କେତେବେଳେ ପ୍ରାଣବନ୍ଧୁ କହୁଛନ୍ତି, କେତେବେଳେ ଦୀନବନ୍ଧୁ କହୁଛନ୍ତି, ଆଉ କଥା କହିବାର ଅସୁବିଧା ହେଉଛି ତାଙ୍କୁ। ତଥାପି ମୋତେ ଫୋନ୍ କରିକି ଡକେଇଲେ, ଆଉ ଯେତେବେଳେ ମୁଁ ଶୁଣିଲି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆସିକି ଦେଖୁଛି ଏମିତି ଅବସ୍ଥା, ଗୋଟେ ଝିଅ ତାଙ୍କର ସିଏ ନା କହିପାରୁଛି, ନା ବୁଝିପାରୁଛି, ନା ଅନେଇ ପାରୁଛି, ସେ ଚୁପ୍କି ବସିଛି, ତା'ର ନିତ୍ୟକର୍ମ ବି ସେ ଠିକ୍ସେ କରିପାରୁନାହିଁ। ତା'ପରେ ସେ ନିଜେ ଘୁଷୁରି ଘୁଷୁରି ଚାଲିକି ଆସିଲି ସେ ଘରୁ, ମୁଁ ଦେଖିଲି, ଏବଂ ସିଏ ସେ ଘୁଷୁରି ଘୁଷୁରି ଆସିବା ଅବସ୍ଥାରେ ବି ସେ ଛୁଆର ନିତ୍ୟକର୍ମ ନିଜେ କରୁଛନ୍ତି। ତାଙ୍କୁ ଗୋଟେ ଫୁଟେଇକି ଦେବା ପାଇଁ ବି କେହିଠି ନାହାନ୍ତି, ତାଙ୍କ ସ୍ତ୍ରୀ 3-4 ମାସ ଆଗରୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ବର୍ତ୍ତମାନ ସେ ପୁରା ଅସହାୟ, କୌଣସି ପ୍ରକାର ମୁଁ ଚାହୁଁଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି, ଦରକାର ପଡ଼ିଲେ ତାଙ୍କ ପାଖକୁ ଯାଇକି ମୁଁ ନିଜେ ଦେଖା କରିବି, ଏବଂ ସିଏ ଯାହା ବ୍ୟବସ୍ଥା କରିବେ ତାକୁ ଆସିକି ଆମେ ଏଠି ଇମ୍ପ୍ଲିମେଣ୍ଟ କରିବୁ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ଏହି ବାପ ଝିଅଙ୍କ ଉପରେ ପଡ଼ୁଛି, ଆଉ କେବେ ଏମାନଙ୍କୁ ସରକାରୀ ସ୍ୱାସ୍ଥ୍ୟସେବା ସହ ବିଭିନ୍ନ ସୁବିଧା ମିଳୁଛି। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।